ଜୟ ଜଗନ୍ନାଥ। ଆଜି ହଉଛି ମଦର୍ସ ଡେ। ଏଇ ମଦର୍ସ ଡେ ଟା କାଲି ଯାଏଁ ଯେତେବେଳେ ବୋଉ ପାଖରେ ଥିଲି ସେତେବେଳେ ମଦର୍ସ ଡେ ଟା କଣ ଆମେ ଜାଣିନଥିଲୁ କି ମଦର୍ସ ଡେ କେମିତି ପାଳନ କରେ ସେଟା ବି ଜାଣିନଥିଲୁ। ଆଜି ଯେତେବେଳେ ଘରୁ ବାହାରକୁ ଆସିଲୁ ବୋଉଠୁ ଦୂରେଇଲୁ ସେତେବେଳେ ମଦର୍ସ ଡେ ଆଜି ପାଳନ ହଉଛି। ମଦର୍ସ ଡେ ତ ଆମ ପାଇଁ ନଥିଲା, ଆମ ପାଇଁ ଥିଲା ବୋଉ ଡେ। ଟିଉସନରେ ସାରଙ୍କ ଗାଳି ହଉ କିମ୍ବା ବାପାଙ୍କ ରାଗ ହଉ କି ସାଙ୍ଗମାନଙ୍କ ସାଙ୍ଗରେ ଝଗଡା କରିବା ପାଇଁ ହଉ, ଆଗ ଫାଷ୍ଟ ଆମେ ବୋଉକୁ ହିଁ ଡାକୁ। ଆମ ଆଗରେ ଠିଆ ହେଇଥାଏ, ଆମ ବୋଉ ଠିଆ ହେଇଥାଏ। ଘରେ କିଛି ଗୋଟେ କଥା କହିବା ପାଇଁ ହଉ କି ସାଇକେଲ କିଣିବା ପାଇଁ ହଉ, ଆମେ ବାପାଙ୍କୁ କିଛି କହିପାରିବା ନା, କାରଣ ବାପା ରାଗନ୍ତି। କିନ୍ତୁ ଆମେ ଫାଷ୍ଟ କହୁ ବୋଉ। ଆମ ଝୁଣ୍ଟି ପଡିଲେ କିମ୍ବା କିଛି ଜିନିଷ ଖୋଜିବା ପାଇଁ ହେଲେ ଆମେ ଖୋଜୁ ବୋଉ। ଆମ ପାଇଁ ତ ମଦର୍ସ ଡେ ନୁହଁ, ଆମ ପାଇଁ ବୋଉ ଡେ। ତ ସେଇ ଯାହାକୁ ଆମେ ପ୍ରଥମେ ଖୋଜୁ, ଯାହାକୁ ଆମେ ପ୍ରଥମେ ଡାକୁ, ଆଜି ଆମର ପ୍ରଥମ ସାଙ୍ଗ, ତା ପାଇଁ କଣ ଗୋଟେ ଦିନ ଯଥେଷ୍ଟ? ଆମ ପାଇଁ ତ ସବୁଦିନ ମଦର୍ସ ଡେ। ମଦର୍ସ ଡେ ନୁହଁ ତ ବୋଉ ଡେ ସବୁଦିନ।